ନମସ୍କାର ଆଜ୍ଞା, ଆପଣ ମଧ୍ୟ ଯଦି ଜଣେ ଧୋନି କିମ୍ବା ରୋହିତ ଶର୍ମାଙ୍କୁ ଶ୍ରେଷ୍ଠ ଖେଳାଳି ବୋଲି ଭାବୁଛନ୍ତି, ତେବେ ଭିଡିଓଟାକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡିଓଟାକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ଆଇପିଏଲ ର ଏହି ମ୍ୟାଚରେ ଯାହା ବି ହେଇଛି ଆପଣ ଶୁଣି ଚକିତ ଏବଂ ଆଶ୍ଚର୍ଯ୍ୟ ହେଇଯିବେ। ସେଥିପାଇଁ ଭିଡିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମ୍ୟାଚରେ ଯାହା ବି ହୋଇଛି ସଠିକ ତଥ୍ୟ ଜାଣିପାରିବେ। ତା ପୂର୍ବରୁ ଆପଣଙ୍କ ମତାମତ ମଧ୍ୟ ଆମେ ଜାଣିବାକୁ ଚାହୁଁଛୁ ଯେ ଶ୍ରେଷ୍ଠ ଖେଳାଳି କିଏ, ରୋହିତ ନା ଧୋନି? ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇ ଦିଅନ୍ତୁ। ଚେନ୍ନାଇ ମୁମ୍ବାଇ ବିପକ୍ଷରେ, ଅର୍ଥାତ୍ ଏହି ଆଇପିଏଲ ର ମ୍ୟାଚ୍ ନମ୍ବର 29, ମୁମ୍ବାଇର ହୋମ ଗ୍ରାଉଣ୍ଡ ୱାଙ୍ଖେଡେ ଷ୍ଟାଡିୟମରେ ମୁମ୍ବାଇ କ୍ୟାପ୍ଟେନ ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲେ ଏବଂ ଏହି ବୋଲିଂ କରିବାର ନିଷ୍ପତ୍ତି ମୁମ୍ବାଇ ପକ୍ଷରେ ହିଁ ଯାଇଥିଲା। ନୂଆ ଓପନର ରୋଲରେ ଖେଳୁଥିବା ଚେନ୍ନାଇ ପକ୍ଷରୁ ଅଜିଙ୍କ୍ୟ ରାହାନେ ପ୍ରଥମେ 5 ରନ୍ କରି ଆଉଟ୍ ହୋଇଥିଲେ ଏବଂ ରଚିନ ରବୀନ୍ଦ୍ର ମଧ୍ୟ 21 ରନ୍ କରି ଆଉଟ୍ ହୋଇଥିଲେ। କିନ୍ତୁ ଏହା ପରେ ଋତୁରାଜ ଗାଇକୱାଡ ଏବଂ ଶିବମ ଦୁବେ ବିସ୍ଫୋରକ ପାରି ଦ୍ୱାରା ଟିମକୁ ସମ୍ଭାଳିଥିଲେ ଏବଂ କ୍ୟାପ୍ଟେନ ଋତୁରାଜ ଗାଇକୱାଡ 40 ବଲରେ 69 ରନ୍ କରିଥିବା ବେଳେ ମଧ୍ୟ ଶିବମ ଦୁବେ 38 ବଲରେ 66 ରନ୍ କରି not out ମଧ୍ୟ ରହିଥିଲେ। କିନ୍ତୁ ମ୍ୟାଚର ଶେଷ ଓଭରରେ ଚେନ୍ନାଇର ପୂର୍ବ କ୍ୟାପ୍ଟେନ ଜର୍ସି ନମ୍ବର 7 ଥାଲା ଦ ଫିନିସର ଏମ ଏସ୍ ଧୋନି ଆସିବା ମାତ୍ରେ ହିଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଲରେ ହ୍ୟାଟ୍ରିକ୍ ଛକା ମାରି ଏବଂ ଶେଷ ବଲରେ 2 ରନ୍ ନେଇ ମ୍ୟାଚର ପ୍ରଥମ ଇନିଂସକୁ ସମାପ୍ତ କରିଥିଲେ ଏବଂ ଧୋନିଙ୍କ ଏହି 4 ବଲରେ 20 ରନ୍ର ବିସ୍ଫୋରକ ପାରି ଦ୍ୱାରା ମୁମ୍ବାଇ ସମ୍ମୁଖରେ 207 ରନ୍ର ଟାର୍ଗେଟ ଦେଇପାରିଥିଲେ। ଏବଂ ପରବର୍ତ୍ତୀ ସମୟରେ ମ୍ୟାଚର ସେକେଣ୍ଡ ଇନିଂସରେ ଏହି 207 ରନ୍ର ଟାର୍ଗେଟ ଅତି ସହଜରେ ହୋଇଯିବ ବୋଲି ଲାଗୁଥିଲା, କାହିଁକି ନା ମୁମ୍ବାଇର ଦୁଇ ଓପନର ମଧ୍ୟ ଆକ୍ରାମକ ରୂପରେ ନଜର ଆସିଥିଲେ। ପ୍ରଥମ 7 ଓଭରରେ ସ୍କୋର ବୋର୍ଡରେ 70 ରନ୍ ଲଗାଇ ପାରିଥିଲେ। କିନ୍ତୁ ଧୋନିଙ୍କ ବୋଲିଂ ଲାଇନଅପକୁ ରୋହିତ ଶର୍ମା ଛଡା ମୁମ୍ବାଇ ଦଳର ଆଉ କେହି ମଧ୍ୟ ଭଲ ଭାବରେ ବୁଝିପାରି ନଥିଲେ। ପ୍ରଥମେ ଇଶାନ କିଷାନଙ୍କୁ 23 ରନ୍ ଏବଂ ସୂର୍ଯ୍ୟ କୁମାର ଯାଦବଙ୍କୁ ଖାତା ଖୋଲିବାକୁ ନ ଦେଇ ପାଥିରାନା ଆଉଟ୍ କରିଥିଲେ ଏବଂ ଏଠାରେ ମ୍ୟାଚରେ ରୋହିତଙ୍କ ଆକ୍ରାମକ ପାରି ଏବଂ ପରବର୍ତ୍ତୀ ସମୟରେ ତିଲକ ବର୍ମାଙ୍କ ପାରି ଦ୍ୱାରା ମୁମ୍ବାଇ ମ୍ୟାଚରେ ଆଗୁଆ ମଧ୍ୟ ଥିଲା ଏବଂ ଲାଗୁଥିଲା ଅତି ସହଜରେ ଜିତି ମଧ୍ୟ ଯିବ। କିନ୍ତୁ ପରବର୍ତ୍ତୀ ସମୟରେ 20 ବଲରେ 31 ରନ୍ କରି ତିଲକ ବର୍ମା ଆଉଟ୍ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ମୁମ୍ବାଇର କ୍ୟାପ୍ଟେନ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ 6 ବଲରେ ମାତ୍ର 2 ରନ୍ କରି ଆଉଟ୍ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଟିମ୍ ଡେଭିଡଙ୍କ ଲଗାତାର 2ଟି ଛକା ଦ୍ୱାରା ପୁନଶ୍ଚ ଲାଗୁଥିଲା ମ୍ୟାଚରେ ଏବେ ବି କିଛି ବି ହୋଇପାରେ। କିନ୍ତୁ ଟିମ୍ ଡେଭିଡଙ୍କ ୱିକେଟ ଗଲା ପରେ ମୁମ୍ବାଇ ପଛେଇ ଯାଇଥିଲା ଏବଂ ଶେଷ ଓଭରରେ ମୁମ୍ବାଇର ହିଟମ୍ୟାନ ରୂପରେ ପରିଚିତ ରୋହିତ ଶର୍ମା ନିଜ ବ୍ୟକ୍ତିଗତ ଶତକ ମଧ୍ୟ ପୂରଣ କରିଥିଲେ ଏବଂ ତାଙ୍କ ସହ ଆଉ କେହି ବି ଭଲ ଯୋଗଦାନ ନ କରିଥିବାରୁ ଏହି 206 ରନ୍ର ଲକ୍ଷ୍ୟଠାରୁ ମୁମ୍ବାଇ 20 ରନ୍ରେ ପଛରେ ରହିଥିଲା ଏବଂ ମ୍ୟାଚ୍ ହାରି ମୁମ୍ବାଇ ପଏଣ୍ଟ ଟେବୁଲ୍ସରେ 8 ନମ୍ବର ସ୍ଥାନରେ ଏବଂ ମ୍ୟାଚ୍ ଜିତି ଚେନ୍ନାଇ 3 ନମ୍ବର ସ୍ଥାନରେ ପହଞ୍ଚିଛି। ରହିଲୁ ଆଜ୍ଞା, ଆପଣଙ୍କ ପ୍ରିୟ ଟିମ୍ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ ଏବଂ ଆଗକୁ ମଧ୍ୟ ଏହିପରି ଭିଡିଓ ଦେଖିବାକୁ ଚାହୁଁଥିଲେ ନିଜର ଯତ୍ନ ନିଅନ୍ତୁ, ଗୁରୁଜନ ମାନଙ୍କର କଥା ମାନନ୍ତୁ, ଓଡ଼ିଆ ଆଜ୍ଞାକୁ ସବସ୍କ୍ରାଇବ କରନ୍ତୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।